କାହାଣୀଟା ଆରମ୍ଭ ହୋଇଥିଲା ବହୁତ ଦିନ ତଳେ। ଏକ ପ୍ରେମ ଯାହା କେବେ ସମାପ୍ତ ହୋଇନି, ଏକ ପ୍ରତିଜ୍ଞା ଯାହା ପୂରଣ ହୋଇପାରିଲା ନାହିଁ। ଚିଠି ଏକ ସାଧାରଣ କାଗଜ ନୁହେଁ। କେବେ କେବେ ସେହି ଚିଠି ଅନ୍ୟର ହାତରେ ପହଞ୍ଚିଯାଏ, ଯେମିତି ଆମ କାହାଣୀରେ। କିଏ ଆସିଲ ପିଲା? ଦୀପୁ ତମ ନାତି ଆସିଛି। ଚିଠି ପାଇଥିଲେ ତୁ ଆସିବ ବୋଲି। ମୁଁ ତ କିଛି ଲେଖି ନାହିଁ। ଜେଜେ ଜେଜେ, ମୋ ଭିତରେ ଏକ ଭୟଙ୍କର ଝିଅ ଦେଖିଲି। ହଁ ହଁ, ସେ ଅପେକ୍ଷା କରିଛି। କିଏ କାହିଁକି ଅପେକ୍ଷା କରିଛି? ତା ପ୍ରେମିକା ତାକୁ ଛାଡ଼ି ଯାଇଥିଲା, ସେ ଆଜି ବି ଅପେକ୍ଷା କରିଛି। ଜେଜେ ଏ କାହାଣୀ ସରିନି, ଏମିତି ଆହୁରି ମୁଣ୍ଡ ଯିବ। ଖାଲି ସମୟକୁ ଅପେକ୍ଷା କର, ସେ ଫେରି ଆସିଛି।